ନମସ୍କାର, ମୁଁ ପରବାସିଆ ନାୟକ, ବାବୁଲି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଚ୍ୟାନେଲ୍ ବିଷୟରେ କିଛି ନା କିଛି ଜାଣିଥିବେ ନିଶ୍ଚୟ। ଆଜି ଆପଣମାନଙ୍କୁ ନଡ଼ିଆର ଉପକାରିତା ବିଷୟରେ କହୁଛି। ଏହି ଚ୍ୟାନେଲରେ ଆପଣମାନଙ୍କର ରୋଗ ଓ ଦୈନନ୍ଦିନ ଜୀବନରେ ଘଟିଯାଉଥିବା ଘଟଣାର ସମାଧାନର ବାଟ ବତାଇ ଦିଆଯାଇଥାଏ, ଯଥା ଜିନିଷପତ୍ର ହଜିବା, ଚୋରି ହୋଇଯିବା, ପରିବାରର ଅଶାନ୍ତି, ଦୈନିକ ଝଗଡ଼ା ହେବା ଇତ୍ୟାଦି ଇତ୍ୟାଦି। ସେଥିମଧ୍ୟରୁ ଆଜି ପୁରୁଷ ଓ ସ୍ତ୍ରୀ ଲୋକଙ୍କର ଧାତୁ ରୋଗ ବିଷୟରେ ଉପସ୍ଥାପନା କରୁଛି। ପେଟ ଅତ୍ୟଧିକ ଗରମ ହେବା ଫଳରେ ପରିସ୍ରା ମଧ୍ୟରେ ଧାତୁ ନିର୍ଗତ ହୋଇଥାଏ। ଏହାକୁ ଗାଁ ଗହଳି ମଧ୍ୟ ମାନଙ୍କରେ ଡାଳିମା ବା ପ୍ରଦର ବୋଲି କୁହାଯାଇଥାଏ। ଏହା ଦୁଇ ପ୍ରକାର, ଶ୍ଵେତ ପ୍ରଦର ଓ ରକ୍ତ ପ୍ରଦର। ଏହା ଯଦି ଅନେକ ଦିନର ହୋଇଯାଏ, ତାହେଲେ ପରିସ୍ରା ଦେହର କୌଣସି ଜାଗାରେ ଲାଗିଲେ କୁଣ୍ଡାଇ ହୁଏ। ଏହାର ନିଦାନ ଔଷଧ ଆପଣମାନଙ୍କୁ କହୁଛି। ନଡ଼ିଆ କତା ଓ କିଛି ମେଥିକୁ ଅନ୍ତର୍ଧୂମ ପାତନ କରି କିଛି ଚୂର୍ଣ୍ଣ ସଂଗ୍ରହ କରନ୍ତୁ। ସେହି ଚୂର୍ଣ୍ଣରୁ ଶୁକି ଓଜନ ନେଇ ଉଷୁମ ପାଣି ସଙ୍ଗେ ଖାଲି ପେଟରେ ଖାଆନ୍ତୁ। ଅନ୍ତତଃ 5-6 ଦିନ ଖାଇଲା ପରେ ଆପଣ ଆରୋଗ୍ୟ ହେବେ ନିଶ୍ଚୟ। ଆଉ ମଧ୍ୟ ନଡ଼ିଆ କତାକୁ ସିଝାଇ ତାର ପାଣିକୁ ଖାଲି ପେଟରେ ସପ୍ତାହକୁ ଥରେ ଲେଖାଏଁ 100 ଏମ୍ ଏଲ୍ ପିଇଲେ ପେଟର କୃମି ଭଲ ହୋଇଯାଏ। ଏହା ହେଉଛି ତାଳପତ୍ର ପୋଥିରୁ ସଂଗୃହୀତ ହୋଇଛି। ଆପଣମାନେ ପରୀକ୍ଷା କରନ୍ତୁ ଓ ଉପକାର ପାଆନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଔଷଧ ସମ୍ବନ୍ଧୀୟ ଭିଡ଼ିଓରେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।